ପୋଲିସ ଓ ମାଓବାଦୀ ମୁହାଁମୁହିଁ ଗୁଳି ବିନିମୟ ଜାରି, ତିନି ଜଣ ଯବାନ ଶହୀଦ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଭଇଁସାରିଣୀ ଗ୍ରାମ ପଞ୍ଚାୟତ ପାଟତରା ଘଞ୍ଚ ଜଙ୍ଗଲରେ ଆଜି ସକାଳ 10 ଘଣ୍ଟା ସମୟରେ ସିଆର୍ପିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ତିନି ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ପକ୍ଷରୁ ଗୁଳି ବିନିମୟ ହେଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।